ପ୍ରେମ ପାଇଁ ଅନଶନ, କେନ୍ଦ୍ରାପଡ଼ାରେ ସ୍ତ୍ରୀ ପାଇଁ ଶ୍ୱଶୁର ଘରେ ଜ୍ୱାଇଁର ଅନଶନ, ସେପଟେ ବାଲେଶ୍ୱର ଜଳେଶ୍ୱରରେ ପ୍ରେମିକ ପାଇଁ ପ୍ରେମିକାର ଧାରଣା, ଉଭୟଙ୍କ ଦାବି ମୋତେ ଫେରାଇ ଦିଅ ମୋ ପ୍ରେମ। ସେଇଥିପାଇଁ ତ ଦିଲ୍ଲୀରୁ ଖୋଜି ଖୋଜି ବାଲେଶ୍ୱର ରୂପସାରେ ପହଞ୍ଚିଛନ୍ତି ପ୍ରେମିକା। ଓଡ଼ିଆ ଶାସନ ଗାଁର ବିଶ୍ୱଜିତ ବିଶ୍ୱାଳ ଦିଲ୍ଲୀରେ ଥିବାବେଳେ 4 ବର୍ଷ ତଳୁ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ବିଶ୍ୱଜିତ ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିଶ୍ୱଜିତଙ୍କୁ ଘର ଲୋକେ ବାହା କରାଉଥିବା ଖବର ପାଇ ରୂପସାରେ ପ୍ରେମିକଙ୍କ ଘରେ ପହଞ୍ଚିଛନ୍ତି ଯୁବତୀ। ରୂପସା ଥାନାରେ ପ୍ରଥମେ ଯୁବତୀ ଜଣଙ୍କ ଅଭିଯୋଗ ଆଣିଥିଲେ, କିନ୍ତୁ ପୋଲିସ ନ୍ୟାୟ ନ ଦେବାରୁ बस्ता एसडीपीओ का निकट रे हाजिर होइछंति जुवती। उनके घर वाले ने हमें बहुत धमकाया डराया, दो बहने हमें मारा पीटा भी है, जीजा जी जो है और उनके पापा जी हमें धमकाया कि तुम्हें जान से मार देंगे। हमने रूपसा पुलिस की मदद मांगे तो रूपसा पुलिस के हमारे पुलिस वाले हमारे कोई मदद नहीं किए, तो इसलिए हमें न्याय चाहिए, न्याय में हमें उसके साथ कार्रवाई करनी है। केन्द्रापड़ा 12 गाँव रे ससुर घर आगे 20 बोतल धरी बसिछि छुई अनुसार रे असित दास। ଅସିତଙ୍କ କହିବା କଥା ହେଲା, ଗତ 2019 ଡିସେମ୍ବର ମାସରେ ପଡ଼ିଶା ଘର ଝିଅ ଶ୍ରଦ୍ଧାଞ୍ଜଳିଙ୍କୁ ଆଇନ ଅନୁଯାୟୀ ବିବାହ କରିଥିଲେ, କିନ୍ତୁ ବିବାହ ସମ୍ପର୍କରେ ଉଭୟଙ୍କ ପରିବାର ଜାଣିନଥିଲେ। କିନ୍ତୁ ଗତ 2 ଦିନ ପୂର୍ବେ ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ୟତ୍ର ବିବାହ ପାଇଁ ପ୍ରୟାସ ଆରମ୍ଭ କରିଥିଲେ ପରିବାର। ଖବର ମିଳିବା ପରେ ଶ୍ରଦ୍ଧାଞ୍ଜଳିଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଅସିତ। ଅସିତଙ୍କ ପରିବାରର ଦାବି ଶ୍ରଦ୍ଧାଞ୍ଜଳି ଓ ତାଙ୍କ ପରିବାର ସହମତିରେ ହୋଇଥିଲା କୋର୍ଟ ମ୍ୟାରେଜ, କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ବଡ଼ ଭଉଣୀ ଥିବାରୁ ପରିବାର ଲୋକେ ସାଙ୍ଗେ ସାଙ୍ଗେ ବାହାଘର ପାଇଁ ମନା କରିଥିଲେ। କହିଥିଲେ ବଡ଼ ଝିଅର ବାହାଘର ପରେ ଶ୍ରଦ୍ଧାଞ୍ଜଳିଙ୍କ ବିବାହ ହେବ, କିନ୍ତୁ ଏବେ ମନା କରିବାରୁ ଆତ୍ମହତ୍ୟା ଧମକ ଦେଇଛନ୍ତି ଅସିତ। ଭଉଣୀ ଏତେ ସମ୍ପୃକ୍ତ ଅଛନ୍ତି, ନେଇକି 6 ଡିସେମ୍ବର 2019 ମୁଁ ରେଷ୍ଟ ମ୍ୟାରେଜ କରିଛି। ମେଳା ପରେ 8 ଦିନ ବିବାହ ରହିଥିଲୁ, ସବୁ ସମ୍ପର୍କ ରହିଛି, ତାପରେ ବି ବଡ଼ ଭାଇ ଭଉଣୀ ଥିବାରୁ ସମ୍ମାନ ଯାଇକି ଖବର ଦେବାରୁ ଆଣିକି ରଖିଲେ, ପଚାରିଲା ଆଜି କରୁ କାଲି କରୁ ଆଜି ଏମିତି କରୁଛନ୍ତି। ଏବେ ବର୍ତ୍ତମାନ ମୁଁ ଏଠି ଯଦି ତାଙ୍କ ଭଲ ଝିଅ ନଥାନ୍ତି ମୁଁ ଏଠି ବସି ବିଷ ଖାଇ ମରିବି, ଝିଅର ଘର ଦୁଆ ମୁଁ ବସି ବିଷ ଖାଇ ମରିବି, ମୋ ସ୍ତ୍ରୀକି ମୁଁ ଦରକାର ମୁଁ ଫେରି ପାଇବି। ଆମେ ତାଙ୍କ ଘରେ ପ୍ରସ୍ତାବ ପକାଇବା ସତ୍ତ୍ୱେ ଆମକୁ ଗାଳି ଗୋଲଜ କରିକି ବିଭିନ୍ନ ପ୍ରକାର କଥା କହି ଆମକୁ ଘରୁ ଜୋତାରେ ବାଡ଼େଇବୁ, ଏମିତି କରିବୁ ସେମିତି କରିବୁ, ତୋର କ'ଣ ଅଛି ଆଉ ତୁ ଆମ ଜୋତାକୁ ସରି ନୁହଁ, ଆମ ମାର୍ବଲ ଯେଉଁ ପଡ଼ିଛି ତ ଜମି ବାଡ଼ି ଜାଗା ବାଡ଼ି ବିକିଲେ ହେବନି, ଏମିତି କହିକିରି ଆମକୁ ଘରୁ ସେଇଠୁ ବିଦା କରିଦେଲୁ। ପୁଅ ଏଇନାକେ ଏଣ୍ଟ୍ରେନ୍ସ ବୋତଲ ଧରିକି ଏଇଠି ବସିଛି, କହୁଛି ପୋଡ଼ି ହେବି ମରିବି ଏଣ୍ଟ୍ରେନ୍ସ ପିଇବି। ଡିମାଣ୍ଡ ଆମର କିଛି ନାହିଁ, ଆମର ଖାଲି ପିଲା ଦରକାର। ପ୍ରେମ ପାଇଁ ପ୍ରତାରଣା, କିନ୍ତୁ ଘଟଣା ନେଇ ଏବେ ସୁଦ୍ଧା ମୁହଁ ଖୋଲି ନାହାନ୍ତି ଶ୍ରଦ୍ଧାଞ୍ଜଳିଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।